पूरा भूतुआ मड़ी आसी खाली हसुची खाली हाथ खेला भाया कि भूत लगी Kau bang. Kau benar betul. न खाଇବା ବାହାନା କରୁଛି ନାହିଁ କି ଜାଣିନି ତ ଖା ସବୁ ଖା ଟିକେ ଏମିତି କଣ ହାତଟା କେତେ ଅଛି ଭାତ ଭାତ କେତେ ଅଛି ଭାତ ଗୋଟେ ଅଛି ଘାଣ୍ଟି ଦେଖୁନି ନାଇଁ ମୁଁ ଘାଣ୍ଟିବିନି ଉଡ଼ିବ ତୁମେ ଏ ଅଧା ହେଇନି ଖେ ଖେ କରୁଛି ଏଠୁ ବାହାନାର ଏଠୁ ହଁ ହସିଦେଲା ଆଉ ଖାଇବି କିନ୍ତୁ ପକେଇ ଦେଇକି ଦାଠୁ ନାଇଁ ଖାଇପାରିବିନି ଆମେ ଏମିତି କିଏ ହସଉଥିଲା କି ଦେଖେ ମୁଁ ଜାଣିଥିଲି ଏଇ କଥାଟା କହିବ ବୋଲି ମୁଁ ହସୁଛି ଆଉ ହସେନ କିଏ ବେଲା ବାହାର କରୁଥିଲା ମୁଁ ତ ଲଙ୍କା କାମୁଡ଼ିଦେଲା ମୁଁ ଏମିତି ହାଙ୍ଗିନା ପକଉଛି ସେ ତ ହସୁଛି ହସବିନି ତମେ ତ ହିନ୍ଦା ଆର ଉଲ୍ଟା କରୁଛ ହସୁଛି ଆଉ ଯା ଏମିତି କରୁଛି ମୁଁ ତ ଏମିତି ହସିବି ଜାଣୁନି ହସି ଜାଣ ନାଇଁ ତ ଭଳିଆ ହସୁଛି କୋଉଠି ଆଉ କେମିତି କେମିତି ହସୁଛେ କେ ଜାଣେ ଯଦି ହସନ୍ତି ଲୋକ ଆଉ ପେଟ କାଟୁଛି ନାଇଁ କା ମୁଁ ଜାଣିଛି କ୍ୟାମେରା ନେଇଛି ମୋବାଇଲ କ୍ୟାମେରା ଏମିତି କରୁନ କିରେ ହେଲା ପୁଣି ଆଉ ଥରେ କିଛି ନାହିଁ ପୁରା ହସଣ୍ଡା ଖାଇ ଦେଇଛି ବୋଧେ ଆଉ କୁକୁଡ଼ା ଅଣ୍ଡା ଖାଇଛୁ ହଂସ ଅଣ୍ଡା ମୁଁ ଖାଇନି ମୁଁ ତମକୁ ଦେଖିବିନି ମୁଁ ଏଠି ରହିବି ନାହିଁ